ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ, ଆପଣ କେମିତି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବାର ଷ୍ଟାର୍ଟ ହେବ ନଭେମ୍ବର 5ରୁ। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ଫ୍ରେଣ୍ଡସ୍ ଡିସେମ୍ବର 5। ଫ୍ରେଣ୍ଡସ୍, ଆପଣଙ୍କୁ 5 ନଭେମ୍ବରରୁ 5 ଡିସେମ୍ବର ଭିତରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ଅନଲାଇନ୍ ପେମେଣ୍ଟ ନ କରିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ଖାଲି ଅଛି। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ 64ଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ UR ପିଲାମାନଙ୍କ ପାଇଁ 45ଟି ସିଟ୍ ଖାଲି ଅଛି, ଏସ୍ସି କେଷ୍ଟ ପିଲାମାନଙ୍କ ପାଇଁ 4ଟି ସିଟ୍ ଖାଲି ଅଛି, ଏଣ୍ଡ ଏସ୍ଟି କେଷ୍ଟ ପିଲାମାନଙ୍କ ପାଇଁ 7ଟି ସିଟ୍ ଖାଲି ଅଛି, ଏଣ୍ଡ OBC ପିଲାମାନଙ୍କ ପାଇଁ 8ଟି ସିଟ୍ ଖାଲି ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ସାଲେରୀ ମିଳିବ 12,500ରୁ 28,500 ଭିତରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ 10th ପାସ୍ ହୋଇଥିବେ, ତା ସହିତ 3 ଇୟର୍ ଡିପ୍ଲୋମା ମେକାନିକାଲ୍ କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ମିନିମମ୍ 50% ମାର୍କ ଆସିଥିବାକୁ ପଡ଼ିବ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ +2 କରିଛନ୍ତି ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, ଆପଣଙ୍କର +2ରେ 50% ମାର୍କ ଆସିଥିବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍, ଯଦି ଆପଣଙ୍କୁ 18ରୁ 30 ବୟସ ହୋଇଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, SC ST ପିଲାମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସ ଅଛି, ଏଣ୍ଡ OBC ପିଲାମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ, ତା'ପରେ ଫ୍ରେଣ୍ଡସ୍ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ତା'ପରେ ଫ୍ରେଣ୍ଡସ୍ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତା'ପରେ ଫ୍ରେଣ୍ଡସ୍ ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ। ଫ୍ରେଣ୍ଡସ୍, ଆପଣଙ୍କର 4ଟି ଟେଷ୍ଟ ହେବ। ଫ୍ରେଣ୍ଡସ୍, ଆପଣ ଏସବୁରେ କ୍ୱାଲିଫାଇ କଲେ ଆପଣ ଚାକିରି ପାଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ହେବ, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ। ଫ୍ରେଣ୍ଡସ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ହେବ। ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ହେବ ଆପଣ ଠିକ୍ସେ ପଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ ରହିବ। ଫ୍ରେଣ୍ଡସ୍, ଆପଣଙ୍କର 100 ମିଟର 15 ସେକେଣ୍ଡ ଭିତରେ ରନିଂ କରିବାକୁ ପଡ଼ିବ। ଯଦି ଆପଣ ଫିମେଲ୍ ହୋଇଛନ୍ତି ତାହେଲେ ଆପଣଙ୍କୁ 100 ମିଟର 20 ସେକେଣ୍ଡ ଭିତରେ ରନିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ ଫିଜିକାଲ୍ ଟେଷ୍ଟ କ'ଣ ରହିଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ,
एंड पाखरे थिबा बेल आइकन को क्लिक कर दिंतु। सब्सक्राइब करने द्वारा आपण मैंने न्यू वीडियो देखिपारे। जदि किसी डाउट थाए कमेंट करूँ। वीडियो टिकु निजो सांगसाथी मानको शेयर करूँ, जहाद्वारा से जानी परिवे।